ବଲାଙ୍ଗୀର ସଦର ଇନ୍ଦିରାନଗରର ଗରିବ ହତ୍ୟାକାଣ୍ଡ ମାମଲାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ସିଦ୍ଧାନ୍ତ ସେଠ, ସୁଦିନ ଜାନି ଏବଂ ଛୋଟୁ ଖାନ। ଗତ ଡିସେମ୍ବର 15 ତାରିଖ ଦିନ ତୁସୁରା ନିକଟ ଧାନଘରା ତେଲ ନଦୀରୁ ଏକ ଅଚିହ୍ନା ଯୁବକର ମୃତଦେହ ଉଦ୍ଧାର ହୋଇଥିଲା। ଏହାର ପରଦିନ ଇନ୍ଦିରାନଗର ପରିବାର ଲୋକେ ଆସି ଗରିବ ପାଣ୍ଡେଙ୍କର ମୃତଦେହ ବୋଲି ଚିହ୍ନଟ କରିଥିଲେ। ପରିବାର ଲୋକେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିବା ପରେ ପୋଲିସ ପାରିପାର୍ଶ୍ୱିକ ଅବସ୍ଥା ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଆଧାର କରି ତଦନ୍ତ ଜାରି ରଖିଥିଲା। ଗିରଫ ତିନି ଜଣ ଯୁବକ ଗରିବକୁ 14 ତାରିଖ ଦିନ ଘରୁ ଡାକି ନେଇ ଖୁଜେନପାଲିରେ ଭୋଜି କରି ଖାଇଥିଲେ। ତେବେ କୌଣସି ଏକ କାରଣକୁ ନେଇ ଯୁକ୍ତିତର୍କ ଏମାନଙ୍କ ମଧ୍ୟରେ ହୋଇଥିଲା ଏବଂ ଏଥିରେ ଉତ୍ତ୍ୟକ୍ତ ହୋଇ ତିନି ଜଣ ଯୁବକ ଗରିବଙ୍କୁ ଧୋତିରେ ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲେ। ପରେ ଏକ ଅଟୋରେ ନେଇ ତେଲ ନଦୀ ଉପରୁ ପୋଲ ଉପରୁ ଫିଙ୍ଗି ଫେରାର ହୋଇଯାଇଥିଲେ ବୋଲି ବଲାଙ୍ଗୀର ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି। ଗରିବ ପାଣ୍ଡେ ସହିତ ତାଙ୍କର ପୁରୁଣା ଦୁଶ୍ମନୀ ଅଛି ବୋଲି କହୁଛନ୍ତି। ସେମାନେ କନଫେସ୍ କରିଛନ୍ତି ଆଉ ସେମାନେ କନଫେସ୍ ବି କରିଛନ୍ତି ସେଠି ଯେ ଝଗଡ଼ା ହେଲା ପରେ ଗରିବ ପାଣ୍ଡେ ସେମାନେ ଗୋଟେ ପାଖରେ ପଡ଼ିଥିବା ଗୋଟେ ଧୋତି ସାହାଯ୍ୟରେ ଯେଉଁଟା ଲିଗେଚର ଯେଉଁଟା ସେଥିରେ ତା ତଣ୍ଟି ଜଣକୁ ସିଦ୍ଧାନ୍ତ ପଛପଟୁ ତାକୁ ଧରିଲା ଏବଂ ଅନ୍ୟ ଛୋଟୁ ଖାନ୍ ଆଉ ସିଣ୍ଟୁ ଏମାନେ ଦୁଇ ଜଣ ଗୋଟେ ଧୋତିରେ ତାକୁ ତା ତଣ୍ଟିଟା ଚିପିକି ତଳେ ପକାଇଦେଲେ। ପକାଇକିରି ତାକୁ ତା ମୁଣ୍ଡଟାକୁ ମାଡ଼ିଦେଲେ, ପିଠିଟାକୁ ମାଡ଼ିକି ମରିବା ପର୍ଯ୍ୟନ୍ତ ତାକୁ ରଖିଲେ।